ବହୁ ଲୋକ ସମ୍ପର୍କରେ ଅଛନ୍ତି, ବହୁ ଲୋକ ଦଳରେ ଯୋଗଦାନ କରିବାକୁ ଆଜି ତାରିଖରେ ଇଚ୍ଛୁକ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ କାହାକୁ ସାଙ୍ଗରେ ଗ୍ରହଣ କରାଯିବ, କାହାକୁ ଗ୍ରହଣ ନ କରାଯିବ, ସେ ବାବଦରେ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ଏବଂ ସେ ବାବଦରେ ଯେଉଁ କମିଟି ତିଆରି ହେବ ସେ କମିଟି ବି ତାଙ୍କର ନିଜର ରେକମେଣ୍ଡେସନ ସେଠି ଦେବେ ଏବଂ ଶୀର୍ଷ ନେତୃତ୍ୱ ତା ବାବଦରେ ନିଷ୍ପତ୍ତି ନେବେ। ନାଇଁ, ଯେଉଁ ବିଭିନ୍ନ ଟୋଲି ତିଆରି ହୋଇଥିଲା, ଯେଉଁ କଥା ଆମର ଯୋଜନା ବୈଠକରେ ହୋଇଥିଲା ଆଗରୁ, ସେଥିରେ ଯେଉଁ ଯେଉଁ ବିଭିନ୍ନ ଛୋଟ ଛୋଟ ଗ୍ରୁପ୍ ତିଆରି ହୋଇଥିଲା, ବିଭିନ୍ନ ମୋର୍ଚ୍ଚାର ଯେଉଁ କାମ ଦିଆହେଇଥିଲା, ସେ ବାବଦରେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର କାମ କାର୍ଯ୍ୟାନ୍ୱୟନର ପ୍ରକ୍ରିୟା ଏବଂ ତା'ର ସମୀକ୍ଷା କରିବା, ଏସବୁ କାମକୁ ନେଇକି ଶ୍ରୀ ସୁନୀଲ ବଂଶଲଜୀ ଆସିଛନ୍ତି। ତେଣୁକରି ସେ ବାବଦରେ ଗୋଟିଏ ଗୋଟିଏ ବୈଠକ ସକାଳୁ ଚାଲିଛି ଏବଂ ନିର୍ବାଚନ ଦୃଷ୍ଟିକୋଣରୁ ଦଳକୁ ପ୍ରସ୍ତୁତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେହି ଉପାଦାନରେ, ସେହି ଆଧାରରେ ସେ ବୈଠକ ଗୁଡ଼ିକ ଚାଲିବ। ଆଉ ଗୋଟେ ପ୍ରସଙ୍ଗ ରହୁଛି କି ଯେ କେନ୍ଦ୍ରୀୟ କମିଟି ଏକ କମିଟି ଗଠନ କରୁଛନ୍ତି, ଜଏନିଂ କମିଟି, ଏବଂ ସେଇ କମିଟି ଆଧାରରେ ରହୁଛି କି 400 MP ବା ଲୋକସଭା ଟାର୍ଗେଟ କରାଯାଉଛି, ଏବଂ ଅନ୍ୟାନ୍ୟ ଦଳରୁ ମଧ୍ୟ ଯୋଉ ନେତା ଅଛନ୍ତି ଅସନ୍ତୁଷ୍ଟ କଥା କୁହନ୍ତୁ, ସେମାନେ ବି ଆଣିବାର ଗୋଟେ ପ୍ଲାନିଂ କରାଯାଉଛି। ଗ୍ରହଣୀୟତା ଥିବା ସବୁ ନେତୃତ୍ୱଙ୍କୁ, ଯେଉଁମାନଙ୍କର ଲୋକ ପବ୍ଲିକ ଆକ୍ସେପ୍ଟେବିଲିଟି ଅଛି, ଲୋକଙ୍କ ଭିତରେ ତାଙ୍କର ଗ୍ରହଣୀୟତା ଅଛି, ଏବଂ ଯେଉଁମାନେ ବାସ୍ତବରେ ଯେଉଁ ଜନାଧାରକୁ ସାଙ୍ଗରେ ରଖିପାରିବା ଭଳିଆ ଯେଉଁମାନଙ୍କର କ୍ୟାପାବିଲିଟି ଅଛି, ଯେଉଁମାନେ ଆମ ନୀତି ଆଦର୍ଶ ସହିତ ଖାପ ଖୁଆଇକି ଚଳିବା ପାଇଁ ଯେଉଁମାନଙ୍କର ଆଗ୍ରହ ଅଛି, ଇଏ ସମସ୍ତଙ୍କୁ ନେଇକି ଦଳରେ ମିଶାଇବାର କୌଣସି ଅସୁବିଧା ନାହିଁ। ଏବଂ ସେଥିପାଇଁ କିଏ କିଏ ଦଳକୁ ଆସିବେ, କିଏ ଦଳରେ ମିଶିବେ, ସେ ବାବଦରେ ନିଷ୍ପତ୍ତି ନେବାକୁ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଗୋଟିଏ କମିଟି ତିଆରି କରିଛନ୍ତି ଶ୍ରୀ ବିନୋଦ ତାୱଡେଙ୍କ ଅଧ୍ୟକ୍ଷତାରେ, ଏବଂ ସେ କମିଟି ତର୍ଜମା କରିବ କେଉଁମାନେ ଦଳକୁ ଆସିଲେ ଦଳର ଲାଭ ହେବ, ରାଜନୈତିକ ଲାଭ ହେବ, ନିର୍ବାଚନ ଦୃଷ୍ଟିରୁ ଲାଭ ହେବ, ସେ ଦୃଷ୍ଟିକୋଣକୁ ଆଖିରେ ରଖିକି, ଆଧାରକୁ ରଖିକି କେଉଁମାନେ ଦଳକୁ ଆସିବେ, କେଉଁମାନେ କେଉଁମାନଙ୍କୁ ଗ୍ରହଣ କରାଯିବ, ସେ ବାବଦରେ ଏକ ସ୍ପଷ୍ଟତା ବହୁତ ଶୀଘ୍ର ସର୍ବଭାରତୀୟ ସ୍ତରରେ ବି ଆସିବ ଏବଂ ଓଡ଼ିଶା ପ୍ରଦେଶରେ ବି ଅନୁରୂପ ଭାବରେ ସେଇଭଳି ଭାବରେ ନିଷ୍ପତ୍ତି ଗୁଡ଼ିକ ନିଆଯିବାର ଅଛି ଏବଂ ସେ ନିଷ୍ପତ୍ତି ଗୁଡ଼ିକ ବି ଅନୁରୂପ ଭାବେ ବହୁତ ଶୀଘ୍ର ଆସିବ। ଓଡ଼ିଶାରେ ବି ନିଶ୍ଚିତ ଭାବରେ ବିଧାନସଭା ଦୃଷ୍ଟିକୋଣରୁ, ଯେହେତୁ ଏକା ସାଙ୍ଗରେ ଅଛି ନିର୍ବାଚନ, ବିଧାନସଭା ନିର୍ବାଚନ ଦୃଷ୍ଟିକୋଣରୁ ଯେମିତି ପାର୍ଲାମେଣ୍ଟରେ ସଂଖ୍ୟା ଦୃଷ୍ଟିରୁ ଆଖି ଆଗରେ ରଖିକି କାହାକୁ ଦଳରେ ଗ୍ରହଣ କରାଯିବ ନ କରାଯିବ ସେଭଳି ନିଷ୍ପତ୍ତି ହେଉଛି, ସମାନ ଭାବରେ ଏଠି ବି ଆମେ ଓଡ଼ିଶାରେ ଯେଉଁମାନଙ୍କୁ ସାଙ୍ଗରେ ଗ୍ରହଣ କରିବାର ଆବଶ୍ୟକତା ଅଛି ସେମାନଙ୍କୁ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ ବି କମିଟି ତିଆରି ହେବ ଆଗକୁ ଏବଂ ସେ ବାବଦରେ ନିଷ୍ପତ୍ତି ନିଆଯିବ। ବିଜେପି ସବୁ ସମୟରେ ଦାବି କରେ ଶାସନ ଦଳରେ ବିଶେଷ କରି ଅଧିକ ନେତା ସମ୍ପର୍କରେ ଅଛନ୍ତି, ତାଙ୍କ ଉପରେ କିଛି ସେ କଥା ସମୟ ତାକୁ କହିବ। ବହୁ ଲୋକ ସମ୍ପର୍କରେ ଅଛନ୍ତି, ବହୁ ଲୋକ ଦଳରେ ଯୋଗଦାନ କରିବାକୁ ଆଜି ତାରିଖରେ ଇଚ୍ଛୁକ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ କାହାକୁ ସାଙ୍ଗରେ ଗ୍ରହଣ କରାଯିବ, କାହାକୁ ଗ୍ରହଣ ନ କରାଯିବ, ସେ ବାବଦରେ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ଏବଂ ସେ ବାବଦରେ ଯେଉଁ କମିଟି ତିଆରି ହେବ ସେ କମିଟି ବି ତାଙ୍କର ନିଜର ରେକମେଣ୍ଡେସନ ସେଠି ଦେବେ ଏବଂ ଶୀର୍ଷ ନେତୃତ୍ୱ ତା ବାବଦରେ ନିଷ୍ପତ୍ତି ନେବେ। ପରିକ୍ରମା ରଥ ବା ଅର୍ପଣ ରଥ ପଞ୍ଚାୟତରେ ବୁଲିବା ପାଇଁ ଅନୁଦାନ ଦିଆଯାଇଛି 2 ଲକ୍ଷ ଲେଖାଏଁ, ସେଠି ବିବାଦ ଦେଖାଗଲାଣି ଯେ ପ୍ରଶାସନ ଜନପ୍ରତିନିଧିଙ୍କ ମଧ୍ୟରେ, ଅନ୍ୟପଟେ ଅବ୍ୟବସ୍ଥା ମଧ୍ୟ ହେଉଛି, ଟଙ୍କା ଖର୍ଚ୍ଚ ହେଉନି, ଅବ୍ୟବସ୍ଥା ହେଉଛି, ଲୋକମାନେ ମଧ୍ୟ ଜନଅସନ୍ତୋଷ ତେଜିଲାଣି। ଦେଖନ୍ତୁ, 2 ଲକ୍ଷ ଟଙ୍କା, ଏବେ ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ତମେ ପଞ୍ଚାୟତର ପୁରା ବର୍ଷ ସାରାର ଯେଉଁ ଡେଭଲପମେଣ୍ଟ ୱାର୍କ ପାଇଁ ତମର GPDP ଯେତିକି ପଇସା ଆସୁଛି ସିଏ ତାର ଆମାଉଣ୍ଟ ଯଦି ଦେଖିବା ସିଏ 18-20 ଲକ୍ଷ ଭିତରେ ହେଉଛି। 18-20 ଲକ୍ଷରେ ତମେ ବର୍ଷ ସାରା ଗୋଟିଏ ପଞ୍ଚାୟତର ଡେଭଲପମେଣ୍ଟ କ'ଣ ହବ ସେ କଥାକୁ ଯୋଜନା କରୁଛ, ନିଜର ରଥ ବୁଲେଇକି ନବୀନ ପଟ୍ଟନାୟକ ଆଉ ତାଙ୍କର କାର୍ତ୍ତିକ ପାଣ୍ଡିଆନଙ୍କର ଫଟୋ ଲଗେଇକି ବିଭିନ୍ନ ପଞ୍ଚାୟତରେ ରଥ ବୁଲେଇବ ନିଜର ନିର୍ବାଚନ ପ୍ରଚାର ପାଇଁ ଏବଂ ସେଠିକୁ ପଞ୍ଚାୟତ ପିଛା 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ସେଇଟା ତମ ପାଇଁ ସମ୍ଭବ ହେଉଛି? ତେଣୁକରି ଇଏ ଗୋଟିଏ ସରକାର, ଇଏ ଲୋକଙ୍କ ସାଙ୍ଗରେ ନାହିଁ, ଇଏ ଆତ୍ମପ୍ରଚାର ଆତ୍ମବଢ଼ିମାରେ ଅଛି ସେ ସରକାର। ଏଇ ଯେଉଁ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିକି ନିଜ ରଥ ବୁଲେଇବା, ନିଜର ରଥ ବୁଲେଇବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥଙ୍କର ପରିକ୍ରମା କଥା ଯେଉଁ କହୁଛନ୍ତି ସେଇଟା ଗୋଟିଏ ଧୂଆଁବାଣ, ସେଠି କ'ଣ ଉଦ୍ଘାଟନ କରିବେ ପଚାରିଲେ ସେ ନିଜେ ଜାଣିନଥିବେ କ'ଣ ଉଦ୍ଘାଟନ କରିବେ, କିନ୍ତୁ ଯେଉଁଭଳି ଭାବରେ ନିଜର ଆତ୍ମବଢ଼ିମା ଆତ୍ମପ୍ରଚାର କରିବାକୁ ନବୀନ ବାବୁ ଆଉ ତାଙ୍କର କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ଉଦ୍ୟମ ଆରମ୍ଭ ହୋଇଛି,
ଇଏ ବାସ୍ତବ ଚିତ୍ର ଦେଖାଉଛି ଯେ ଏମାନେ ରାଜ୍ୟ ରାଜକୋଷକୁ ଲୁଟ୍ କରି ଜାଣନ୍ତି ଏବଂ ରାଜ୍ୟ ରାଜକୋଷକୁ ଆଧାର କରିକି ରାଜ୍ୟ ରାଜକୋଷକୁ ଖର୍ଚ୍ଚ କରିକି ନିଜର ଆତ୍ମପ୍ରଚାର କରି ଜାଣନ୍ତି। ତାଠୁ ଅଧିକା ଓଡ଼ିଶାର କୌଣସି ବିକାଶ ହଉ ଇଏ କଥା ନା ନବୀନ ବାବୁ ଜାଣିଛନ୍ତି ନା ତାଙ୍କ ସହଚର ବୃନ୍ଦ ଜାଣିଛନ୍ତି। ଇଏ କଥାର ସ୍ପଷ୍ଟତା ଆଜି ଓଡ଼ିଶାବାସୀଙ୍କ ଆଗରେ ଆହୁରି ଖୁଲାସା ହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।